ଗତକାଲି ଓଡ଼ିଶା ଭିଜିଲାନ୍ସର ଗୋଟେ ଚଢ଼ାଉ କରାଯାଇଥିଲା। ଆମର ଗୁପ୍ତ ଖବର ଅନୁଯାୟୀ ରାମଚନ୍ଦ୍ର ମିଶ୍ର ଜଏଣ୍ଟ କମିଶନର ଏକ୍ସାଇଜ ତାଙ୍କର ସମ୍ପତ୍ତି ଆଉ ତାଙ୍କର ଜମି ସେସବୁ ବିଷୟକୁ ନେଇକି ଗୋଟେ ଚଢ଼ାଉ ହୋଇଥିଲା। ଟୋଟାଲ 10 ଲୋକେସନରେ ପୁରା ରାଜ୍ୟରେ ବିଭିନ୍ନ ଲୋକେସନରେ ଚଢ଼ାଉ ହୋଇଥିଲା। ସେଠି ଆମର 10 ଡିଏସ୍ପି ଆଉ 15 ଇନ୍ସପେକ୍ଟର ଅନ୍ୟ ଓଡ଼ିଶା ଭିଜିଲାନ୍ସର ଅଫିସର୍ସ ମାନେ ଇନଭଲ୍ଭ ଥିଲେ। ସେ ଚଢ଼ାଉରେ ତାଙ୍କର ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଯେତିକି ତାଙ୍କର ଇନକମ୍ ଅଛି ତାଠୁ ବହୁତ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଅଛି ବୋଲି ଆମର ତଦନ୍ତରେ ବାହାରିଛି। ଆଉ ତାଙ୍କର ଟୋଟାଲ 52 ପ୍ଲଟ ଆଉ ଗୋଟେ ଡ୍ୟୁପ୍ଲେକ୍ସ ଘର ସତ୍ୟସାଇ ଏନକ୍ଲେଭ ଭୁବନେଶ୍ୱରରେ, ଗୋଟେ 2 BHK ଫ୍ଲାଟ ଗୋଟେ କାରୱେଲ ନାହର ଭୁବନେଶ୍ୱରରେ ଅଛି, ଆଉ ଗୋଟେ 2 BHK ଫ୍ଲାଟ ବରଗଡ଼ରେ ଅଛି, ଗୋଟେ 3-story ବିଲ୍ଡିଂ ତାଙ୍କର ଗାଁ ବଲାଙ୍ଗୀରରେ ଅଛି, ଆଉ ଗୋଟେ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ 2-story ବିଲ୍ଡିଂ ସମ୍ବଲପୁରରେ ଅଛି, ଆଉ ଗୋଟେ 1-story ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ରାଇସ୍ ମିଲ୍ ଯେଉଁଟାକି କାମ କରୁନି ଏବେ ସେଟା ଅଛି ସୋନପୁରରେ, ଆଉ ଗୋଟେ ଫାର୍ମ ହାଉସ୍ ଅଛି ସୋନପୁରରେ, ଆଉ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସ ସବୁ ମିଶିକି 43 lakhs ଅଛି, ଆଉ 230 gram ଗୋଲ୍ଡ ଆଉ ସିଲ୍ଭର ବି ଅଛି, ଆଉ କ୍ୟାଶ ଆଉ 2-wheeler ଆଉ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ସବୁ ମିଶିକି 11 lakhରୁ ଅଧିକ ଟୋଟାଲ ସିଜ୍ ହୋଇଛି, ଜବତ ହୋଇଛି। ଏ ବିଷୟରେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର କେସ୍ ନମ୍ବର 15 ରେଜିଷ୍ଟର ହୋଇଛି। ସେ ଜଏଣ୍ଟ କମିଶନର ଆଜି ଗିରଫ ହୋଇଛନ୍ତି, ସେ ଏବେ କୋର୍ଟ ଫରୱାର୍ଡ ହୋଇଛନ୍ତି। ସେଟା ଏକ୍ଜାକ୍ଟ କାଲ୍କୁଲେସନ ଆମର ଏବେ ବର୍ତ୍ତମାନ ବି ଚାଲିଛି। ସେ ଯେଉଁ 52 ଜମି ଅଛି ତାର ଭାଲ୍ୟୁଏସନ ଯେଉଁଟାକି ଆମର ଅଫିସିଆଲ ଭାଲ୍ୟୁଏସନ ଯେତେବେଳେ ଆମ ପାଖରେ ପହଞ୍ଚିବ ସେତେବେଳେ ଆମେ ଏକ୍ଜାକ୍ଟ ପରସେଣ୍ଟେଜ ସେସବୁ ଆମେ କହିହେବ। ସୋ ବର୍ତ୍ତମାନ ଏଫଆଇଆର ହୋଇଛି, ଯେହେତୁ ଇନକମ୍ରୁ ଅଧିକ ଆମେ କଭର ଅଛି ଆମ ପାଖରେ ଇନକ୍ୱାରୀରେ ଜଣାପଡ଼ୁଛି, ସେଥିପାଇଁ ସେ ଆରେଷ୍ଟ ହୋଇକି ଫରୱାର୍ଡ ହୋଇଛନ୍ତି। ତାଙ୍କ ନାଁରେ ଅଛି 52 ପ୍ଲାଟରେ, ତାଙ୍କର ନାଁରେ ଅଛି 52 ଜାଗ ପ୍ଲାଟ ଆଉ ଯୋଉ ଫ୍ଲାଟ ଘର ଗୁଡା ଆଉ ଯୋଉ ଡୁପ୍ଲେକ୍ସ ଆଉ ଯୋଉ ରାଇସ୍ ମିଲ୍ ସେସବୁ ବି ତାଙ୍କର ନାଁରେ ଅଛି। ଆଉ ଫର୍ଦର ତାର ଭାଲ୍ୟୁଏସନ ଆମର ଟେକ୍ନିକାଲ ଟିମ୍ ଆଉ ରେଭିନ୍ୟୁ ଅଫିସିଆଲ୍ସ ତାଙ୍କର ରିପୋର୍ଟ ଆସିବ, ସେ ରିପୋର୍ଟ ବେସିସ୍ରେ ତାର ଏକ୍ଜାକ୍ଟ ଦାମ ଆମକୁ ମିଳିବ, ତାପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିହେବୁ। ଆମେ କିଛି ତଦନ୍ତ କଲାବେଳକୁ ଯାହା ଜଣାପଡ଼ିବ ସେ ବେସିସ୍ରେ ହିଁ ଆମେ କରୁଛୁ। ଏବେ ତଦନ୍ତରେ ବହୁତ ଗୁଡ଼ା 52 ପ୍ଲାଟ ଯେମିତି ବାହାରିଛି, ସୋ ଯେତେ ଲୁଚେଇଲେ ବି ସେଟା ଆମେ ବାହାର କରିପାରିବୁ। ନିଶ୍ଚୟ ଯୋଉ ବି କଭର ଅଛି ତା ପଛରେ ଆମର କଣ୍ଟିନ୍ୟୁଅସ୍ଲି ତଦନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ଚାର୍ଜସିଟ୍ ହେବ ଆଉ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବାର ଆମେ ଚେଷ୍ଟା କରିବୁ।